टाइम राति बेला हेले से जो लाइट गुड़ाक ଏଇ ଦେଖନ୍ତୁ ଇଏ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନରେନ୍ଦ୍ର ପୋଖରୀ। ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥ ଚାପ ଖେଳନ୍ତି। ଏଇ ଦେଖନ୍ତୁ ଶଙ୍ଖ ହୁଳହୁଳିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଚାପ ଖେଳି ଆସୁଛନ୍ତି। प्रभु श्री जगन्नाथ तांका आस्थान बसी भोग खाइबे छेना मांडुआ। प्रभु श्री जगन्नाथ बेश कराहब। पुणी से चाप आउथरे खेलिकी तांका मंदिर को जेबे। देखंतु केते सुंदर भक्त माने नाचुचंती प्रभु श्री देखंतु बंसी भोग। ଏହା ପ୍ରଭୁ ଶ୍ରୀ ଜଗନ୍ନାଥ ଚାପ ଖେଳି ଆସିଲା ପରେ ଏହା ତାଙ୍କ ପାଖେ ଭୋଗ ଲାଗିଥାଏ। ଦେଖନ୍ତୁ କେତେ ସାରା ଭୋଗ। ଏହା ହେଉଛି ଛେନା ମାଣ୍ଡୁଆ। ଏହା ଛେନାରେ ତିଆରି ହେଇଥାଏ। ଏହା ହେଉଛି ଛେନା ମାଣ୍ଡୁଆ। ଏଇଟା ବହୁତ टेस्टी।